मोहन ए मोहन ଏଇ ହୁଁ ଆଉ ଗୋଟେ ଶୋଇଛୁ କ'ଣ ବେ ଉଠୁନି ତ ଯିବୁନି କି ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଲାଣି? ହାଁ କେତେ ଟାଇମ୍ ହେଲାଣି? ଆଜି 2:10 ଆସିଗଲାଣି। 10 ହେଲାଣି। ଆଉ ନିଦଟା ନାଗିଗଲା, ଖଟଣିଟା ହେଇଥିଲା। ଆଉ ଖଟଣି ତୁ ପାହାଡ଼ ଫଟୋଉଥିଲୁ କହିଲା ଖଟଣି ହେଇଗଲା। ଉଠିଲା ପୁରା, ଆମର ଚ୍ୟାନେଲ ଉଠୁଛି ପୁରା, ଜଲ୍ଦି ଚାଲେ ବାହାରେ। ଆଉ ରହ 10 ମିନିଟ୍ ରହ, ଟିକେ ଧୋଇ ଦେଇ ମୁହଁ ଫୁହ ଧୁଏ, ସାଇଡ଼୍ ନିଦ ପଡ଼ିବ ବା। ଆରେ 10 ମିନିଟ୍ କ'ଣ ଆସିକି ସାର୍ ପାଟି କରିବେ, ତୁ ବାହାରନୁ ଜଲ୍ଦି ଯିବାରନୁ। 10 ମିନିଟ୍ ମୁହଁ ଫୁହ ଧୋଇକି ଯିବା। ଧୋ ଜଲ୍ଦି ଜଲ୍ଦି ଧୋ। ମୁଁ କ'ଣ ଜାଣିଛି ଆଉ ଏତେ କଥା। ଉଠ ଜଲ୍ଦି। ହେଇଗଲାଣି ଆଉ। ହଉ ରହ। ଓ ତୁ ଯେମିତି ହଉଛୁ ସେ କାମ ଗୁରା ସବୁ ସଦାବେଳେ ଏମିତି ସବୁ କରନ୍ତି ସବୁ। ହାଁ ଧୋ ଜଲ୍ଦି ଧୋ। କ'ଣ କେତେ ସମୟ ହେଲା ଧୋଉଛୁ ମ? ଲେଟ୍ ହେଇଗଲା। ଗୋଟେ ପିଲା ଆସିକି ଶୋଇଛୁ, ଆସିକି ସେତେବେଳେ ସେଠି କ'ଣ କରୁଛୁ? ଆସୁନୁ ବାହାରନୁ ଜଲ୍ଦି। ଗାଡ଼ିରେ ଗଲା ଧୂଳି ଉଡୁଛି, ଚଷମାଟା ପୁଣି ଲଗେଇକି ଯିବି ନା। ତୁ ଯାହା ଲଗଉଛୁ ଲଗା, ଜଲ୍ଦି ବାହାର ତୁ ଚାଲେ। ପୁଣି ସେଇ ହିସାବରେ ଯିବାକୁ ପଡ଼ିବ ନା ଆଉ। ହଁ ଚାଲେ।